ଜୟ ଜଗନ୍ନାଥ ସାଙ୍ଗମାନେ। କାର୍ତ୍ତିକ ମାସ ସିନା ହେଇଲାଣି କିନ୍ତୁ ଆମର ଆଇଁଷିଆ ପ୍ରବଣ ଲୋକ ଗୁଡ଼ାକ ନା, ଆମର ତ ଆଇଁଷ ଖିଆ ଛାଡ଼ିବନି ନା। ତ ସେଥିପାଇଁ ଆଜି ରବିବାର ଥିଲା, ରବିବାର ଅଛି ଆଉ କାର୍ତ୍ତିକ ମାସ ଚାଲିଲେ ବି କଣ ଆଇଁଷ ଖାଇବାନି। ସେଥିପାଇଁ ମୁଁ ସିନା ଗାଧେଇ ପାଧେଇ ଚହଟ ଚିକଣ ହେଇକି ଆସିଗଲି ଆମର ସକାଳର ଜଳଖିଆ ଖାଇବାକୁ। ଖାଇ ଖୁଆ ସାରିଲା ପରେ ଆମେ ଚାଲିଲେ ଆମର रुको जरा, ଦୈନନ୍ଦିନ କାମ ଆରମ୍ଭ सबर କରିବା। करो। ଆଜି ଆମର ଆସିଥିଲା बोला ମାଛ धक्का मुक्की नहीं करने ମାଛ का, ଆଉ आराम ମାଛ से लेने ବେସର का। ବାପା हाँ ମାଛ ଆଣିଥିଲେ। ତ ସେସବୁ ମୁଁ କେମିତି ରାନ୍ଧୁଛେ ଆମ ଆଜି ଓଡ଼ିଆ ଷ୍ଟାଇଲରେ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଏଠି ଆମର ମାଛକୁ ମାତାଶ୍ରୀ ତାଙ୍କର ଭଲ ଭାବରେ ଧୋଇଛନ୍ତି। ଆମ ବିଲି ମାନେ ଖାଇବା ପାଇଁ ପୁରା ହାଁ ହାଁ ହେଇଗଲେଣି। ସେଠି ଏଠି ବସିକି ଦେଖୁନାହାନ୍ତି। ତ ଚାଲନ୍ତୁ କେମିତି କ'ଣ ଦେଖିବା। ଏଠି ଆମର ବାପା ତାଙ୍କର କାଠ ଯୋଗାଡ଼ କରିକି ସବୁ ରଖିଦେଇଛନ୍ତି ଚୁଲିରେ ରାନ୍ଧିବା ପାଇଁ। ମାଛ ଗୁଡ଼ିକ ପୁରା ତେଲରେ ପକେଇକି ମାତାଶ୍ରୀ ତାଙ୍କର ଛୋଟ ଛୋଟ କରିଛନ୍ତି। ସେ କରୁଛି ବୋଲି ରାଗି ବି ଯାଉଛୁ, କାହିଁକିନା ଚୁଲି ମୂଳର ଗରମରେ ବସିଛି ନା, ତ ଘରେ ତ ମାଛ କରିବନି, ତ ବାହାରେ ରାନ୍ଧୁଛୁ, ସେଥିପାଇଁ ରାଗି ବି ଯାଉଛୁ। ଏବେ ଆମର ବିହନ ବଡ଼ା କରିବା, ସେଥିପାଇଁ ଆମେ ବିହନ ଗୁଡ଼ିକ ଧୋଇ ଧୋଇ ଆଣି ସେଥିରେ ବେସନ, କଞ୍ଚାଲଙ୍କା, ଧନିଆ ପତ୍ର ଏବଂ ପିଆଜକୁ କାଟିକି ପକାଇଦେଲେ ଏବଂ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇ ଦେଇକି ସେଥିରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଆମର ଆଇଁଷିଆ ଲୋକ ମାଛ ନ ଖାଇଲେ ଆମ ଦିନ ଯିବନି। ଭଲ ଭାବରେ ତାକୁ ଗୋଳେଇ ଦେଇଛନ୍ତି ମାତା ଅନ୍ନପୂର୍ଣ୍ଣା। ଗୋଳେଇ ଗୁଳା ଦେଇଛନ୍ତି, କହିତେ ବସେ ଲାଗୁ ହେଉଛି ତ ଗୋଟେ ଦିଟା ତରକାରୀ, କିନ୍ତୁ ଏଥର ବଂଶ ସାରାର ପୁରା ହାତ ଲାଗୁଛୁ। ଏବେ କରେଇରେ ତେଲ ଗରମ କରିଦେଇକି ସେଥିରେ ସବୁ ବିହନ ଗୁଡ଼ିକ ଟିକେ ଟିକେ ଛାଡ଼ିଦେବା। ବିହନ ଗୁଡ଼ିକ ଟିକେ ଟିକେ ଛାଡ଼ୁଛନ୍ତି, ସେ ପୁରା ପିଠା ଭଳିଆ ମେଲିଯାଇଛି। କିନ୍ତୁ ଆପଣମାନେ ଦେଖିବେ ଆମ ମାତା ଅନ୍ନପୂର୍ଣ୍ଣାଙ୍କ କମାଲ, ସେ ସଙ୍ଗେ ସଙ୍ଗେ ତାକୁ ପୁରା ବଢ଼ିଆ ସେପ୍ ଦେଇଦେବେ। ଦେଖନ୍ତୁ ମୁଁ କହିଥିଲି ନା, ଆମର କରିବା ଭିତରେ ମୋ ବାପା ତାଙ୍କର ଖାଲି ଖାଇବା ନେଇକି ଛାନିଆ ହେଇଗଲେଣି। ଆମେ ସବୁ ଖାଇବା, ସିଏ ବି ଖାଇବା ନେଇକି ଛାନିଆ ପୁରା। କର୍ତ୍ତେ ନାଇଁ କଲେଣି ମୋତେ ଖାଇଦେବେ। ତାଙ୍କର କଥା ଶୁଣିକି ତ ଆମମାନଙ୍କ ଏବେ ଆମର ମାଛ ଭଜା ବି ହେଇଗଲା ଆଉ ବିହନ ବଡ଼ା ବି ହେଇଗଲା। ମୋର ଆଉ କାମ କ'ଣ, ଖାଲି ଫୋନର ଭିଡ଼ିଓ କରିମି ଆଉ ଖାଇମି। ଖାଇବା ଲାଗି ହାଁ ହାଁ କରତେ କରତେ ତ ଖାଇବି ଗଣିନି, କହିତେ ମୋ ଗରା ସରିନାହିଁ କିନ୍ତୁ ମୋର ଖିଆ ଆରମ୍ଭ ହେଇଗଲାଣି। ଏଡ଼େ ବଡ଼ ପ୍ଲେଟ୍ରେ ଦେଇ ଦେଇଛନ୍ତି ଯେ ମୋତେ ଦେଉ 3ଟା ମାଛ, ଦେଖିଲା ବେଳକୁ ପ୍ଲେଟ୍ ଖାଇବା ମୁଁ କ'ଣ ଖାଇବା କାଙ୍ଗାଳ ହେମି। ଆମର ବିଲେଇ କୁକୁଡ଼ା ଆମ ବଂଶର ଯେତିକି ସମସ୍ତେ ଏଠି ଖାଇବା ଲାଗି ବସିଛନ୍ତି। ତ ଏବେ ଆମର ମାଛ ଝୋଳ କରିବା। ମାଛ ଝୋଳ ପାଇଁ ସେଥିରେ ପିଆଜ ପକାଇଦେବା। ପିଆଜ ପକାଇକି ଅଦା ରସୁଣ ପେଷ୍ଟକୁ ପକାଇ ଦେଇକି ପାଣି ଟିକେ ଦେଇକି ତାକୁ ଘାଣ୍ଟିବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଦେଇକି ଘାଣ୍ଟିବା। ଦେଖିବେ ଏବେ ଆମର ମସଲା ଟିକେ ହେଇସାରିଲା ପରେ ତାକୁ ଟମାଟୋକୁ ପକାଇଦେବା କାଟିକି। ଆପଣ ଚାହିଁଲେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଆମର ଏଠି କରେଣ୍ଟ ନଥିଲା ତ ସେଥିପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରିପାରିଲେନି। ତ ଏଥିରେ ଆଳୁ ପକାଇ ଦେଇକି ପାଣି ଦେଇକି ଫୁଟାଇଦେବା। ଆଉ ଟିକେ ଭଲ ଦେଶୀ ମାଛ ନା, ଟିକେ ଆଇଁଷିଆ ବାସିବ, ସେଥିପାଇଁ ଲେମ୍ବୁ ରସ ଟିକେ ଦେଇକି ଭଜା ହେଇଥିବା ମାଛ ଗୁଡ଼ିକ ପକାଇଦେବା। ଆମର ତ ଏଇଭଳି ଭାବରେ ସଣ୍ଡେ ଅନୁଭବ କଲେ। ତ ଆପଣମାନେ କେମିତି ବନେଇଲେ ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।